ପାଇଁ ଡିଲ୍ ଡିଲ୍ 1000 କୋଟି ଟଙ୍କାର। କରୋନା ମହାମାରୀ ସମୟରେ ଦେଶବାସୀଙ୍କୁ ମହାଲୁଟ। ଲାଭକର ଔଷଧ କମ୍ପାନୀ, ଅସାଧୁ ଡାକ୍ତରଙ୍କ ମେଣ୍ଟ। ସୁପ୍ରିମ କୋର୍ଟରେ ଏବେ ଡୋଲୋ ଡିଲ୍ର ମାମଲା। ବ୍ୟବସାୟିକ ଲାଭ ପାଇଁ ବିଭିନ୍ନ ଔଷଧ କମ୍ପାନୀ କିପରି ମାନବିକତା ଭୁଲି ରୋଗୀଙ୍କୁ ଶୋଷଣ କରନ୍ତି ତାର ପର୍ଦ୍ଦାଫାସ କରିଛି ଫେଡେରେସନ ଅଫ୍ ମେଡିକାଲ ଏବଂ ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନ ଅଫ୍ ଇଣ୍ଡିଆ। ଏ ଦୁଇଟି ସଂଘ ତରଫରୁ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ମକଦ୍ଦମାରେ ଯେଉଁ ତଥ୍ୟ ଦିଆଯାଇଛି ତାହା ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବାକୁ ବାଧ୍ୟ ହେବେ। କରୋନା ସମୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା ପାରାସିଟାମଲ କମ୍ପୋଜିସନର ଔଷଧ ଡୋଲୋ 650। ଅଧିକାଂଶ ଡକ୍ଟର ରୋଗୀଙ୍କୁ ଡୋଲୋ ଖାଇବାକୁ ପ୍ରେସ୍କ୍ରିପ୍ସନ ଲେଖୁଥିଲେ। ଡାକ୍ତରଙ୍କ ପରାମର୍ଶକୁ ଭଗବାନଙ୍କ ବାକ୍ୟ ମାନୁଥିବା ରୋଗୀ କିଣୁଥିଲେ ସେହି ନିର୍ଦ୍ଦିଷ୍ଟ ଔଷଧ ବା ବଟିକା। ତେବେ ଏହାରି ମଧ୍ୟରେ ଆପଣଙ୍କ ବା ରୋଗୀର ସ୍ୱାସ୍ଥ୍ୟକୁ ନେଇ ଚାଲିଥିଲା ଭୟଙ୍କର ଚକ୍ରାନ୍ତ, କାରଣ ଏହା ପଛରେ ଥିଲା ଲାଭଖୋର ଔଷଧ କମ୍ପାନୀ ଓ କିଛି ଅସାଧୁ ଡାକ୍ତରଙ୍କ ମଧ୍ୟରେ ଟଙ୍କା କମେଇବାର ମହାଡିଲ୍। ଡାକ୍ତରଙ୍କ ମାଗଣା ଉପହାର ଦେଇ ରୋଗୀଙ୍କୁ ପାରାସିଟାମଲ ଔଷଧ ଡୋଲୋ ଲେଖିବାକୁ ବାଧ୍ୟ କରିଥିଲା କମ୍ପାନୀ। ଏଥିପାଇଁ କମ୍ପାନୀ ଡାକ୍ତରଙ୍କ ଉପରେ 1000 କୋଟି ଖର୍ଚ୍ଚ କରିଛି ବୋଲି ଦୁଇଟି ସଂଘ ତରଫରୁ ସୁପ୍ରିମକୋର୍ଟକୁ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା CBDT ତଥ୍ୟରୁ ଦେଶର ନାଗରିକଙ୍କ ସ୍ୱାସ୍ଥ୍ୟକୁ ନେଇ ଏପରି ସାଂଘାତିକ ଷଡ଼ଯନ୍ତ୍ର ହୋଇଥିବାର କୋର୍ଟକୁ ଜଣାଇ ଦିଆଯାଇଛି। ଜଷ୍ଟିସ୍ DY ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଜଷ୍ଟିସ୍ ଏସ୍ ବୋପାନ୍ନାଙ୍କ ଦୁଇଜଣିଆ ଖଣ୍ଡପୀଠ ଏପରି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଛନ୍ତି। ତେବେ ଓକିଲଙ୍କଠାରୁ ଏପରି ସୂଚନା ପାଇବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ନିଜେ ବିଚାରପତି, କାରଣ କୋଭିଡ୍ ହୋଇଥିବା ବେଳେ ନିଜେ ବିଚାରପତି ବି ଡାକ୍ତରଙ୍କ ପରାମର୍ଶରେ ଖାଇଥିଲେ ଡୋଲୋ। ଏହି ଘଟଣା ପରେ ଦୁଇ ବିଚାରପତି ମାମଲାକୁ ଅତି ଗୁରୁତ୍ୱପୂର୍ଣ୍ଣ ଓ ଚିନ୍ତାଜନକ ବୋଲି କହିଛନ୍ତି। ତା ସହ ମାମଲାରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ 1 ସପ୍ତାହ ସମୟ ଦେଇଛନ୍ତି। 10 ଦିନ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡୋଲୋ 650ର ଯେଉଁ 1000 କୋଟି ଟଙ୍କା କଥା କହୁଛନ୍ତି, ଡୋଲୋ 650ର ପ୍ରକୃତ ଦାମ ହେଉଛି MRP ମାତ୍ର ମାନେ 30 ଟଙ୍କା, ଯଦି ତା ଭିତରେ ଖର୍ଚ୍ଚ ହେଉଛି ମାତ୍ର 2 ଟଙ୍କା, ମାନେ ତା ସେଇଟା ବି ଅଧିକ ହେଇପାରେ, ଇଭେନ୍ ଟଙ୍କାଟେ ବି ଖର୍ଚ୍ଚ ହେଇଥାଇପାରେ। ସୋ ମେନ୍ କଥା ହେଉଛି କିଏ କେତେ ବିକିପାରିଲା, ସେ ସମୟରେ କେତେ ଆଭେଲେବୁଲ୍ କରିପାରିଲା, କାହିଁକିନା ଲୋକଙ୍କ ବିକଳ ଅବସ୍ଥାରେ ପାରାସିଟାମଲ୍ରେ ଖୋଜି ବୁଲୁଥିଲେ, ସେମିତି ଅନ୍ୟ ଔଷଧ ବି ଖୋଜି ବୁଲୁଥିଲେ। ତା ଭିତରେ ଏ ଲୋକର ଏଇ ଯେଉଁ ମେଡ଼ିସିନ୍ କମ୍ପାନୀର ହୁଏତ ସିଏ ଭଲ ମାର୍କେଟିଂ କରିକି ନେଇଗଲା, ଆଉ ତା ଭିତରେ ଯେଟା ନିଶ୍ଚିତ ଭାବେ ତଦନ୍ତ ହଉ। ପ୍ରାୟ କ୍ଷେତ୍ରରେ କ'ଣ ହୁଏ, ଯଦି ଆପଣ ପାରାସିଟାମଲ୍ ଲେଖିକି ଦେଇଦେଲେ, ସେ ମେଡ଼ିସିନ୍ ଦୋକାନୀ ଯିଏ ଥିବ ସିଏ ବୁଝିପାରେନି, ଆଉ ସେ ଜାଗାରେ କ'ଣ ଦିଏ, ସେ ଅନ୍ୟ କିଛି ଗୋଟେ ଭୁଲଭାଲ ଜିନିଷ ଦେଇଦେବ। ତ ଏଭଳି ପ୍ରୋବ୍ଲେମ୍ ପାଇଁ ବୋଲି ବହୁତ ଜାଗାରେ ଡାକ୍ତର ବାଧ୍ୟ ହୁଅନ୍ତି ବ୍ରାଣ୍ଡ ନାଁ ଲେଖିବା ପାଇଁ। ଅଦରୱାଇଜ୍ ସମସ୍ତଙ୍କ ଆମର ନିୟମ ହେଉଛି ଆମେ କେବଳ ଏଇ ଯେଉଁ ମାନେ କମ୍ପୋଜିସନ୍ ଲେଖିବା ପାଇଁ। ଆଉ ଗୋଟେ କଥା ବି ମୁଁ କହିବି, ଏଇ ଯେଉଁ ପ୍ରୋବ୍ଲେମ୍ ଯେଉଁ ବିଷୟରେ ଚର୍ଚ୍ଚା ଚାଲିଛି ସେଥିରେ ପ୍ରଥମ କଥା ମୁଁ କହିବି ଯେ ଗୋଟେ ବ୍ରାଣ୍ଡ ନାଁ ଦେବାକୁ ନିୟମ ହିଁ କାହିଁକି। ଏପଟେ ଯେଉଁ କମ୍ପାନୀ ଏପରି ଲୋଭ ଦେଖାଇ ଡାକ୍ତରମାନଙ୍କୁ ଏଥିରେ ସାମିଲ କରିଛନ୍ତି ସେହି କମ୍ପାନୀ ଉତ୍ତରଦାୟୀ ରହୁ ବୋଲି କୋର୍ଟରେ ମେଡିକାଲ ମହାସଂଘ PIL ଜରିଆରେ ଦାବି କରିଛି। କରୋନା ସମୟରେ ହାହାକାର ପଡ଼ିଥିବା ବେଳେ ଔଷଧ କମ୍ପାନୀଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ଲୋକଙ୍କୁ ଲୁଟିଥିବାର ନଜିର ରହିଛି। ରାଇଟ୍ ଟୁ ହେଲ୍ଥ ବା ପ୍ରତ୍ୟେକ ନାଗରିକର ନିଜ ସ୍ୱାସ୍ଥ୍ୟ ରକ୍ଷାର ଅଧିକାର ରହିଛି, ଯାହା ଏପରି କିଛି ଲାଭକର କମ୍ପାନୀ ଓ ଅସାଧୁ ଡାକ୍ତରଙ୍କ ଯୋଗୁଁ କ୍ଷୁଣ୍ଣ ହେଉଛି। ବ୍ୟୁରୋ ଇନପୁଟ୍ ସହ ବରହମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।